ରଥଯାତ୍ରା ଚାଲିଛି ବୋଲି ଭୁବନେଶ୍ୱରରେ ପରିବା ରେଟ୍ ବହୁତ ବଢ଼ିଯାଇଛି। ବାଇଗଣ କିଲୋ 140, ଟମାଟୋ ଆଉ ଅନ୍ୟ ପରିବା କଥା ପଚାରନ୍ତୁନି। ଆଜି ଦ୍ୱିପହରେ ରୋଷେଇରେ କିଛି କରିବାକୁ ନଥିଲା ବୋଲି ଦାସବାବୁ ଗୋଟେ ପନିର ଦେଇ ଯାଇଥିଲେ। ଆଉ ପନିର ତ ଦେଇ ଯାଇଥିଲେ, କିନ୍ତୁ କାଜୁ ଆଉ ଚାରୁ ମଗଜ କିଛି ବି ଦେଇନଥିଲେ। ସେଥିପାଇଁ ମୁଁ କହିଲି, କ'ଣ କରିବି? ଏଠି ଆଳୁ ଆଉ କ୍ୟାପ୍ସିକମ୍କୁ ଭାଜିକି ରଖିଥିଲି। ଏଠି ଗୋଟା ମସଲା, ଚିନି, ତେଜପତ୍ର ସବୁ ପକାଇଥିଲି। ତାପରେ ବାଟିକି ରଖିଥିଲି ଯେଉଁ ମାନେ ଟମାଟୋ ଆଉ ଜିରା, ଅଦା ବାଟିକି ରଖିଥିଲି। ଆଜି ବିନା ପିଆଜ ରସୁଣ, ମଙ୍ଗଳବାର। ତାକୁ ସବୁ ବାଟିକି ଏଠି ସବୁ ମସଲା ମସଲି ପକାଇଥିଲି, ହଳଦୀ, କରି ପାଉଡ଼ର ସବୁ ପକାଇ ଦେଇକି, ଲଙ୍କା ପାଉଡ଼ର, ତାପରେ ଏଠି ଦେଇଦେଲି ଟିକେ ଡାଲଚିନି ପାଉଡ଼ର, ଟିକେ ବଢ଼ିଆ ଟେଷ୍ଟ ଆସିବ, ଆଉ ଟିକେ ମ୍ୟାଗି ମସଲା ତ ସୁପର ଟେଷ୍ଟ। ତାପରେ ସବୁ ମସଲା ପକାଇକି କଷି ଆସିଦେଲି। ତାପରେ କ'ଣ କରିବି ତ, କାଜୁ ଆଉ ଟିକେ ଚାରୁ ମଗଜ ନହେଲେ ପନିର ତରକାରୀ ଟେଷ୍ଟ ଲାଗିବନି। ତାପରେ ଏଠି ପନିର ଛାଣିକି ରଖିଥିଲି, ପାଣିରେ ପକାଇଥିଲି, ପନିର ଟିକେ ନରମ ରହିବ ବୋଲି। ପକାଇ ଦେଇକି ଏଠି ପାଣି ବସାଇ ଦେଇଛି। ଭାବନ୍ତୁ କ'ଣ କରିବି? ଅମୁଲ ପକାଇବି। ଅମୁଲ ଆଉ କ୍ଷୀର ଦେଇ ଦେଇକି ପନିର ତରକାରୀ କରିବେ, ମାନେ ବହୁତ ଟେଷ୍ଟ ଲାଗିବ। ମୁଁ ପ୍ରାୟ ଟାଇମ୍ ମାନେ କ୍ଷୀର ଆଉ ଅମୁଲ ଦେଇକି କରେ, ବହୁତ ଭଲ ଲାଗେ। ଆପଣମାନେ ତ ପକାଉଥିବେ, ମୁଁ ଜାଣିନି, କିନ୍ତୁ ପକାଇବେ। ଯଦି ନ ପକାଉଥିବେ, ପକାଇବେ, ବହୁତ ଟେଷ୍ଟ ଆସିବ। ମୁଁ ଏଠି ସବୁ ମାନେ ଆଉ କ୍ଷୀର ଆଉ ଅମୁଲକୁ ଗୋଳେଇ ଗାଳେଇ ଦେଇକି ଦେଇଦେଲି ପନିରରେ। ଦେଖନ୍ତୁ, ମୋର ପୁରା ଲାଲ କଲର୍ ଥିଲା ତରକାରୀ, ପୁରା କେମିତି କଲର୍ ହେଇଗଲା। ଆଉ ତାପରେ ଆସିବ କଲର୍, ଆସିଯିବ। ତାପରେ ଫୁଟିଲେ ଆସିଯିବ, ପୁଣି ଠିକ୍ ହେଇଯିବ କଲର୍। ତାପରେ ଦେଖନ୍ତୁ, ମାନେ ମୋବାଇଲରେ ଏମିତି ଦେଖାହେଉଛି, କିନ୍ତୁ ରିଏଲରେ କଲର୍ ଅଛି। ତାପରେ ଗରମ ମସଲା ଦେଇଦେଲି। ତାପରେ ମୋ ଧନୁକୁ ଆଣି ଖାଇବାକୁ ଦେଇଦେଲି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦ୍ୱିପହର ଖାଇବା ସରିଗଲା।